ଏହି ଅକାଟ୍ୟ ବଚନଟା ଶୁଣନ୍ତୁ। ଜୀବନରେ ଏକ ଲକ୍ଷ୍ୟସ୍ଥଳୀ କ'ଣ ଆପଣ ଜାଣିପାରିବେ। ଅକାଟ୍ୟ ବଚନ ହେଉଛି ବିଦୁଷୀ ଖନା କହିଯାଇଥିବା ଖନା ବଚନର କିଛି ଉପାଦେୟ କଥା। ବିଦୁଷୀ ଖନାଙ୍କର ପ୍ରକୃତ ନାଁ ଥିଲା ଲୀଳାବତୀ। ସେ ଥିଲେ ବିକ୍ରମାଦିତ୍ୟଙ୍କ ରାଜସଭାର ଜଣେ ପ୍ରତିଭାବାନ ପଣ୍ଡିତ ବରାହ ମିହିରଙ୍କ ପୁତ୍ରବଧୂ। ଜ୍ୟୋତିଷ ଶାସ୍ତ୍ର ଚର୍ଚ୍ଚା କରି ସେ ତତ୍କାଳୀନ ସମାଜରେ ଖୁବ୍ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କ ଲୋକପ୍ରିୟତାରେ ଈର୍ଷାପରାୟଣ ହୋଇ ବରାହ ମିହିର ନିଜ ପୁଅକୁ ବାଧ୍ୟ କଲେ ଲୀଳାବତୀଙ୍କ ଜିହ୍ୱା ଛେଦନ କରିବା ପାଇଁ। ପିତୃଭକ୍ତ ପୁତ୍ର ଆଦେଶ ପାଳନ କରିବାକୁ ଯିବା ସମୟରେ ଲୀଳାବତୀ କହିଲେ, ମୋ ଜିଭ କାଟିବା ଆଗରୁ ମୋ ଠାରୁ ଆଗତ ଭବିଷ୍ୟତ, ଭାଗ୍ୟ ଆଉ ପ୍ରକୃତି ବିଷୟକ କିଛି ଉପାଦେୟ କଥା ଲେଖି ରଖନ୍ତୁ। ଲୀଳାବତୀଙ୍କ କଥା ରଖିଲେ ତାଙ୍କ ସ୍ୱାମୀ। ଲୀଳାବତୀ ଯାହା ସବୁ କହିଥିଲେ ତାହା ଥିଲା ଜ୍ୟୋତିଷ ଶାସ୍ତ୍ରର ଅମୂଲ୍ୟ ସମ୍ପଦ। ଲୀଳାବତୀଙ୍କ କଥା ସରିବା ପରେ ସ୍ୱାମୀ ତାଙ୍କ ଜିହ୍ୱା ଛେଦନ କଲେ। ସେହିଦିନଠାରୁ ଲୀଳାବତୀ ହେଲେ ଖନା। ଆଉ ସେ କହିଯାଇଥିବା କଥାକୁ କୁହାଗଲା ଖନା ବଚନ, ଯାହା ଏବେ ବି ଅକାଟ୍ୟ। ଜନେ ସ୍ଥିର ମନେ କରିବ ଶ୍ରବଣ, ଅତି ହିତ କଥା ଏହି କରୁଛି ବଖାଣ। ଶୁଣିଲେ ହୋଇବ ଧନ୍ୟ ଏ ଯେ ବଡ଼ ତତ୍ତ୍ୱ ଜ୍ଞାନ, ଉଦୟ ହୋଇବ ବୁଦ୍ଧି ବିବେକ ଚୈତନ୍ୟ। ଜଟିଳ ସମସ୍ୟା ମାନ ହେବ ସମାଧାନ। ଦରକାର ବେଳେ ତ କାମରେ ଆସିବ, ଆଗତ ଭବିଷ୍ୟ କଥା ଜାଣି ତ ପାରିବ। କିଏ ଭଲ କିଏ ମନ୍ଦ ରହିବନି ଆଉ ଦ୍ୱନ୍ଦ୍ୱ, କେଉଁଟା କରିବ ନାହିଁ କେଉଁଟା କରିବ, ସତ୍ୟ ଏହି
लक्ष्मी ठाकुराणी सेठू छाड़ी न जाती। सुन हे सुन हे सुन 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 दे मना अन्यथा नुहई केबे देखना वचन। सुधी जन खनार वचन केउ कार्य मनीष कुकुर समान। एक कुता कुता पाले एक कुता कुता मारे भौणी घरे भाई तो कुकुर समान। ससुर घरे जोई तो कुत्ता ठारू हीन। गरजिला मेघ खाली गरजी रहिब बरसिब नाही खाली देखेई होइब। भुकुथिबा कुत्ता भाई केबे तो कामुड़े नाही बहु आडंबरे लघु क्रिया जे होइब। कथा कुहालिया सदा कामरे ठकिब। भृत्य संगे कर्म रे लागई लाभवान होई से तो ऐश्वर्य भोगई। जेउ जन अड़सुआ ता संसारे लागे निया जिए सबु करू थाए चाकर हातरे अधा सुखे अधा दुखे दिन तार सरे। पिता दंते लुण जे मानी चलिब रोग बैराग ताकू देखिले डरिब। खाउथिब जिए पिता हब से जगत जिता पादरे तेल जाहार पगड़ी मथारे गेल होउथाए से तो बैद साथीरे। कथाए सुन कहूची बुझाई खाई सौथिले सिनायुष बढ़ई। खाई जिए चाले बाट वायु बढ़ी करे नाट खाई सारी बसे जिए ता पेट बढ़ई। खाई सारी खाए जिए जमकू भेटई। कहूअछि सुण जात्रार नियम शुभ कर्मे केउ काले करिब गमन। केबे हुए कर्म सिद्धि केबे मंद हुए विधि जानिथिले आउ बाधा पड़िब नाहिटी। असाध्य काम सहज होइण जीवटी।
नक्षत्र चंद्रमा किछि न खोजिब ए समय यात्रा कले सुफल मिलिब। रविवार गुरुवार मंगल सकाळे यात्रा कले धन मान जस आदि मिले। पक्षीरा बदौथिब बसत छाड़ी नथिब उड़ुथिब हेले करू नथिब आहार सेहि समय रे घरु होइब बाहार। हे सुण हे सुण हे सुण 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 दे मन अन्यथा नुहाई केबे एखना वचन। यात्रा काले केउ केउ लक्षण देखिब शुभ लक्षण भावरे ताहाकु मणिब। कहुअछि गोटी गोटी शुणी मने रखिबटी मने रखिथिले बेळु हेब हुसियार पछकु नथिब आउ अडुआ बेपार। यात्रा काले बाम पासे देखिले श्रुगाल जानिब से दिन निश्चय मिलिब सुफल। अबा बाम पाखे सब पकेइरे जाउथिब जानिब मन कामना सफल होइला आशा पूर्ण होइबार बेळ त आसिला। हे सुण हे सुण हे सुण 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 दे मन अन्यथा नुहाई केबे एखना वचन।
କରିବା ବାରଣ ଖନା ବଚନରେ। ଶୁଖିଲା କଳସି ଅବା ଶୁଖିଲା ରେ ନା, ଶୁଖିଲା ଡାଳରେ ଯଦି ରାବୁଥାଏ କୁଆ, ଆଗକୁ ନ ଦେବ ପାଦ ଘଟି ପାରେ ପରମାଦ। ଯେତେ କାମ ଥାଉ ଛାଡ଼ି ଘରକୁ ଫେରିବ, ନ ଫେରିଲେ ମନ୍ଦ ଫଳ ସାଙ୍ଗରେ ଆଣିବ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଁଇ କେବେ ଏ ଖନା ବଚନ।
कुलको हिता बोली नाता दुहिता दो चारुणी हेले दुई कुलको से पिता बाप घर मुहे कला शाशु घर मुहे कला बोली थाए से झियो जे हुए मुखरा सेमिति झियो को काहे मिले ना आसरा। हे सुनो हे सुनो हे सुनो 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 देई मना अन्यथा नुहई केबे एखना वचन। যাত্রা কালে যেবে ছিঙ্ক নিজর পড়ই ঝিটি পিটি যেবে সেই কাଳରେ পড়ই মনে রাখ সুধি জন সে যে বড় ভাগ্যবান ଏହି ସମୟରେ ଯାତ୍ରା ମଙ୍ଗଳଦାୟକ ସୁଖ ପରେ ସୁଖ ଭୋଗେ ସେ କାଳ କାଳକ। ଯାତ୍ରା ବେଳେ ଶୁଭ ଆଉ ଅଶୁଭ ଲକ୍ଷଣ ଏତେବେଳ ଯାଏ ସବୁ କରିଲି ବଖାଣ। ଏବେ କହୁଅଛି ଶୁଣ ଦେହେ କଳା ଯାଇ ଗୁଣ ମନୁଷ୍ୟ ଅଙ୍ଗରେ କେଉଁ ସ୍ଥାନରେ ରହିଲେ ଯାହା ସବୁ ଫଳ ମିଳେ କହୁଅଛି ଭଲେ। ହେ ଶୁଣ ହେ ଶୁଣ ହେ ଶୁଣ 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 ଦେଇ ମନ ଅନ୍ୟଥା ନୁହଇ କେବେ ଏଖନା ବଚନ। ମୁହର ବାମରେ ଯାଇଥିବଟି ଯାହାର ସୁଖରେ ସୁଖରେ ଦିନ କଟିବ ତାହାର ସ୍ୱଭାବରେ ଧୀର ସ୍ଥିର ଅରେ ପର ଉପକାର ଦକ୍ଷିଣ ଭାଗରେ ଥିଲେ ମିଳଇ ସମ୍ମାନ ମହାନନ୍ଦରେ ତାର ସରିଥାଏ ଦିନ। ବାମ ହସ୍ତ କହୁଣୀରେ ଥିଲେ କଳା ଯାଇ ନାନା ଚିନ୍ତାରୁ ତା ମନ ବିରସ ହୁଅଇ ଥିଲେ କହୁଣୀର ତଳେ ସେହି ଲୋକ ସବୁବେଳେ ଚିତ୍ର ବିଚିତ୍ର କରେଣ କଥା ମାନ କହେ କଥାରେ କଥାରେ ସେ ତ ମନ ମୋହି ନିଏ। ହେ ଶୁଣ ହେ ଶୁଣ ହେ ଶୁଣ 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 ଦେଇ ମନ ଅନ୍ୟଥା ନୁହଇ କେବେ ଏଖନା ବଚନ।
ସଂଗାତ। କଳା ଯାଇ ମନ୍ଦା ଥାଏ ଯାହାର ପିଠିରେ, ଦାନ ଧ୍ୟାନ କରି ଦିନ କାଟଇ ସୁଖରେ। ଜାନୁ ଦେଶେ ଥିଲେ ଯାଇ ପର ଉପକାରୀ ସେହି, ସୁସ୍ଥ ସବଳ ସର୍ବଦା ରୁହଇ ଶରୀର, ମହାନନ୍ଦରେ ଦିନ ବିତଇ ତାହାର। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଁଇ କେବେ ଏକନା ବଚନ। କଳା ଯାଇ କଥା ଏବେ କରିଲ ଶ୍ରବଣ, ଏଥର କହୁଛି ତିଳ ଚିହ୍ନର ଲକ୍ଷଣ। କେଉଁ ଅଙ୍ଗେ ଥିଲେ ରହି କେଉଁ ଫଳ ପୂଜଇ, ସେହି ପ୍ରସଙ୍ଗରେ ଏବେ କରୁଛି ବର୍ଣ୍ଣନା। ଗୋଟି ଗୋଟି କରି ତାର ଦେଉଛି ନମୁନା। ଲଲାଟ ଦକ୍ଷିଣ ପାର୍ଶ୍ୱେ ନାସିକା ଉପରେ, ତିଳ ଚିହ୍ନ ଥିଲେ ସୁଖୀ ହୋଇ ମହିରେ। ପ୍ରାପ୍ତ ହୁଏ ଦେବଧନ, ଭୋଗ করে ଯଶମାନ, ନେତ୍ର ତଳେ ଥିଲେ ହୁଏ କଠୋର ଉଦ୍ୟମୀ। ଗଣ୍ଡ ଦେଶେ ଚିହ୍ନ ଥିଲେ ହୁଅଇ ନିର୍ଧନୀ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଁଇ କେବେ ଏକନା ବଚନ। ତିଳ ଚିହ୍ନ ଥିଲେ ଓଠ ତଳେ ବା ଉପରେ, ମନ ତାର ସଦା ଥାଏ ବିଳାସ ଦ୍ରବ୍ୟରେ। ପ୍ରେମ କରି ଯାଏ ଦିନ, ପ୍ରେମ ହିଁ ତାର ଜୀବନ। କଣ୍ଠ ଦେଶେ ଥିଲେ ଧନ ମିଳଇ ଅଶେଷ, ବକ୍ଷସ୍ଥଳେ ଥିଲେ ସୁସ୍ଥ ସବଳ ମଣିଷ। ଦକ୍ଷିଣ ଛାତିରେ ଥିଲେ ହୁଅଇ ପଣ୍ଡିତ, ଉଦରରେ ଥିଲେ ବହୁ ଭୋଜନରେ ଚିତ୍ତ। ପୃଷ୍ଠ ଦେଶେ ଥିଲେ ପୁଣି ନୃଶଂସ ହୁଅଇ ପ୍ରାଣୀ, ଶାନ୍ତ ଶିଷ୍ଟ ହୁଏ ଥିଲେ ଦକ୍ଷିଣ ବାହୁରେ। ଧୈର୍ଯ୍ୟବାନ ହୁଏ ତିଳ ରହିଲେ କଣ୍ଠରେ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଁଇ କେବେ ଏକନା ବଚନ। ଭୁରୁ ତଳେ ଥିଲେ ଚିହ୍ନ ଦୁଃଖରେ ପଡ଼ଇ, ବାମ ଭାଗ କେଶ ପାଖେ ଦୁରାଚାରୀ ହୋଇ। ଥିଲେ ନାସା ଦକ୍ଷିଣରେ, ଦୀର୍ଘାୟୁଷ ହୁଏ ଭଲେ, ନାସିକାର ବାମେ ଥିଲେ ଗରିବ ହୁଅଇ। ଅପବ୍ୟୟୀ କଟୁ ଭାଷି କପଟି ବୋଲାଇ। ତିଳ ଚିହ୍ନ ଥାଏ ଯାର ଦକ୍ଷିଣ ପାଦରେ, ଜ୍ଞାନବନ୍ତ ଧର୍ମବନ୍ତ ହୁଏ ସେ ମହିରେ। ବାମ ଗଣ୍ଡେ ଥିଲେ ତିଳ କରେ ବଡ଼ ମଙ୍ଗଳ, କର୍ଣ୍ଣ ମଧ୍ୟେ ଥିଲେ ଶୁଭ ଅଟଇ ଜାଣିବ। ଧନ ଯଶ ଐଶ୍ୱର୍ଯ୍ୟ ସକଳ ବଢ଼ିବ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ
ପିଟି ପଡ଼ିବା ଲକ୍ଷଣ ଦୁହିଁଙ୍କର ଫଳାଫଳ ପ୍ରାୟତଃ ସମାନ। ଶୟନ ଭୋଜନ ଦାନ ବିବାହ ବେଳରେ ବସ୍ତ୍ର ପରିଧାନ ଗୃହ ପ୍ରବେଶ କାଳରେ ଝିଟିପିଟି ପଡ଼ିଗଲେ ଅବା କେହି ଛିଙ୍କି ଦେଲେ ଶୁଭ ପ୍ରକାଶ ନାସି ସକଳ ଶୁଭ ବିଦାୟ ବିଜୟ ହୁଏ ବଢ଼ଇ ବିଭବ। हे सुण हे सुण हे सुण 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 देई मन अन्यथा नुहई केबे एक ना वचन। ବାଳକ ବୃଦ୍ଧ ବା ରୋଗୀ ଛିଙ୍କିଲେ ଜାଣିବ ଏହି ସବୁ କାର୍ଯ୍ୟ ଶୁଭ ତୁରନ୍ତ ମିଳିବ। ମାତ୍ର ଗୋରୁ ଛିଙ୍କି ଦେଲେ ଅମଙ୍ଗଳ ହୁଏ ଭଲେ ମରଣ ସମସ୍ୟା ଆସି ପହଞ୍ଚେ ବୁଝିବ। ପ୍ରତିକାର ପାଇଁ ସଦା ଶ୍ରୀହରି ଚିନ୍ତିବ। ଝିଟିପିଟି ଛିଙ୍କ ଯଦି ଊର୍ଧ୍ୱରୁ ପଡ଼ିବ ସନ୍ଦେହ ନାହିଁଟି ଶୁଭ ସେଥିରୁ ଜାଣିବ। ପୂର୍ବେ ଅବା ଅଗ୍ନି କୋଣେ ଅମଙ୍ଗଳ ରଖ ମନେ ଦକ୍ଷିଣ ଦିଗୁ ପଡ଼ିଲେ ଉପୁଜେ ସଂଶୟ ନୈಋତ କୋଣୁ ପଡ଼ିଲେ ଲାଗଇ କଳହ। हे सुण हे सुण हे सुण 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 देई मन अन्यथा नुहई केबे एक ना वचन। ଶୁଭାଶୁଭ ଫଳାଫଳ ଶୁଣିଲେ ସୁଜନ ଏବେ କହୁଅଛି କିଛି ବିଧି ଓ ବିଧାନ। ଜମି ଗୋରୁ କିଣା ବିଧି ଶୁଣିଲେ ବଢ଼ିବ ବୁଦ୍ଧି କିଣା ବିକା ବେଳେ ଆଉ ନଥିବ ସଂଶୟ ବୁଦ୍ଧି ବେଳେ ଜିତା ପଟ ହବଟି ନିଶ୍ଚୟ। ଘର ପାଖ ଜମି ହେଲେ କିଣିବୁ ଆଦରେ ସବୁବେଳେ କ୍ଷେତ ପଡୁଥିବଟି ଆଖିରେ। ଦୂର ଜମି ଗୋରୁ ଖାଏ ଅବା ଚୋରି ହେଇଯାଏ ଗୋରୁ କିଣିବାକୁ ଯଦି ମନସ୍ଥ କରିବୁ ନିଜ ଗାଁ ଗୋରୁ ହେଲେ ଆଗୁଆ କିଣିବୁ। हे सुण हे सुण हे सुण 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 देई मन अन्यथा नुहई केबे एक ना वचन। ପୂର୍ଣ୍ଣିମା ଅମାବାସ୍ୟାରେ ହଳ ଯେ କରିବ ତାକ ପାଳେ ଦୁଃଖ ଭୋଗ ଅନ୍ୟଥା ନହିବ। ବଳଦଙ୍କୁ ହବ ବାତ ମିଳିବନି ତାକୁ ଭାତ ମହାପାପୀରେ ଜଗତେ ସେ ଗଣା ହୋଇବ। ତା ମୁହ ଚାହିଁବ ଯିଏ ଉପାସ ରହିବ। କହୁଥିଲେ ସରିବନି ଏ ମହା ସନ୍ଦେଶ ଆଜି ପାଇଁ ଏହିଠାରେ କରୁଅଛି ଶେଷ। ଖନା ଯାହା କହିଛନ୍ତି